କେତେବେଳେ ଯେ ସେ କାହାଠାରେ ଭାବ ଲଗାଇଦେବ ତାହା ସମସ୍ତଙ୍କୁ ଜଣା। ଆଜିର ଦିନରେ ଏଭଳି କିଛି ଭକ୍ତ ଓ ସେଭଳି କିଛି ଭକ୍ତିପୂର୍ଣ୍ଣ ଭାବ ରହିଛି, ଏକଥା ହୁଏତ ନ ଦେଖିଲେ ବିଶ୍ୱାସ ହୋଇ ନପାରେ। ଏହି ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବାବୁଲି ନଗର ଅଞ୍ଚଳରେ ରହୁଥିବା ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ଗତ 6 ବର୍ଷ ତଳେ ସେ ଭୟଙ୍କର ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ପ୍ରାୟ 3-4 ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନଥିଲା। ଶେଷରେ ଜୀବନର ଆଶା ଛାଡ଼ିଦେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲେ ପୂର୍ଣ୍ଣଚନ୍ଦ୍ର। ହଠାତ୍ ତାଙ୍କୁ ଦିନେ ସ୍ୱପ୍ନାଦିଷ୍ଟ ହୋଇଥିଲା ଶ୍ରୀକ୍ଷେତ୍ର ଆସିବା ପାଇଁ। ପରିବାର ଲୋକେ ବହୁ କଷ୍ଟରେ ତାଙ୍କୁ ମନ୍ଦିରରେ 22 ପାହାଚ ଯାଏଁ ପହଞ୍ଚାଇ ଦେଇଥିଲେ। 22 ପାହାଚ ସ୍ପର୍ଶ କରି ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ ମାତ୍ରକେ ତାଙ୍କ ରୋଗ କେଉଁଆଡ଼େ ଉଭେଇ ଯାଇଥିଲା। ପୂର୍ବଭଳି ସେ ଚାଲିପାରିଲେ ହାତ ଉଠାଇ ଠାକୁରଙ୍କୁ ପ୍ରଣିପାତ କଲେ। ସେହି ଦିନଠୁ ଆଜି ଯାଏ ମହାପ୍ରଭୁଙ୍କ ପାଇଁ ରଥଯାତ୍ରା ସମୟରେ ଏକ କୁନି ରଥ ନିଜେ ନିର୍ମାଣ କରି ଗୁଣପୁର ବଡ଼ ତାଣ୍ଡରେ 5 ବର୍ଷ ଧରି ସେ ଗଡ଼ାଇ ଆସୁଛନ୍ତି। ମାନେ ଯେତେବେଳେ ଜଗନ୍ନାଥ ପାଖକୁ ଗଲେ, ସୁଭଦ୍ରା ପାଖକୁ ଗଲେ, ବଳରାମ ପାଖକୁ ଗଲା ସମୟରେ ତାଙ୍କର ହାତ ଗୋଡ଼ ଠିକ୍ ହେଇଗଲା। ସେ ପାରାଲିସିସ୍ରେ ପୀଡ଼ିତ ଥିଲେ। ତାପରେ ବହୁତ ଜାଗାରେ ମେଡ଼ିକାଲ ସବୁ ଗଲୁ, କିନ୍ତୁ କେଉଁଠି ବି ହେଇପାରିଲାନି। ଠିକ୍ ପୁରୀରେ ସେ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଆସିଲେ। ସେଦିନଠୁ ସେ ପୁରା ଭାବରେ ରଥଯାତ୍ରାଟା କରୁଛନ୍ତି। ଏ ବର୍ଷ ଯେହେତୁ କରୋନା କଟକଣା, ତେଣୁକରି ପୁରା ଓଡ଼ିଶାରେ ତ ବନ୍ଦ, କେବଳ ପୁରୀରେ ହିଁ ହେଉଛି। ସେତିକି କେବଳ ଖୁସି ଲାଗୁଛି, ଆଉ ଘରେ କେବଳ ଏଇ ନିୟମକୁ ମାନିକି ଆମର ରଥଯାତ୍ରାଟା କରାହଉଛି, ସେତିକି ଖୁସି ଲାଗୁଛି। ଭକ୍ତ ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନଶୈଳୀ ଅତି ନିଆରା। ଘରକୁ ସେ ଶ୍ରୀମନ୍ଦିର କରିଛନ୍ତି। ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି ହୁଏ ସେସବୁକୁ ଘରେ ସେ ପାଳନ କରନ୍ତି। ଘରେ ରଖିଥିବା ଦିଅଙ୍କ ନବକଳେବର ସ୍ନାନ ପୂର୍ଣ୍ଣିମା ଅଣସର ବିଧି ସମସ୍ତ ଉପଚାର ବିଧି ମଧ୍ୟ ପାଳନ କରୁଛନ୍ତି। ଚଳିତ ବର୍ଷ କୋଭିଡ ପାଇଁ ରଥଯାତ୍ରାରେ କଟକଣା ଲଗାଯାଇଥିବାରୁ ରଥ ଗଡ଼ିବ କି ନାହିଁ ଚିନ୍ତାରେ ଥିଲେ ପୂର୍ଣ୍ଣଚନ୍ଦ୍ର। ମନେ ମନେ କେତେ ଗୁହାରି କରୁଥିଲେ ମହାପ୍ରଭୁଙ୍କୁ। ଶେଷରେ ମହାପ୍ରଭୁ ତାଙ୍କ ଡାକ ଶୁଣିଲେ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେଲା। ହେଲେ ଏଠାରେ କଟକଣା ଯୋଗୁଁ ସେ ନିଜ ଘର ପିଣ୍ଡାରେ ପରିବାର ସହ ତାଙ୍କ କୁନି ନଦୀଘୋଷ ରଥ ଗଡ଼ାଇଛନ୍ତି। ଚଳିତ ବର୍ଷ ନୂଆକରି ରଥର ସାରଥି ମଧ୍ୟ ନିର୍ମାଣ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ମହାପ୍ରଭୁଙ୍କ କାମ କରିବାରେ ତାଙ୍କୁ ଦିବ୍ୟ ଆନନ୍ଦ ମିଳୁଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ଦୀର୍ଘ 5 ବର୍ଷ ତଳେ ପାରାଲିସିସ୍ରେ ପୀଡ଼ିତ ହୋଇଥିଲି। ଗୋଡ଼ ହାତ ସବୁ ମୋର ପୁରା ଅକାମ ହୋଇପଡ଼ିଥିଲା। ବହୁତ ଦିନ ଚିକିତ୍ସା ପରେ ଠିକ୍ ହେଇନଥିଲି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଗାଁଟା ଭକ୍ତି, ତେଣୁକରି ମନେ ହେଲା ଜଗନ୍ନାଥଙ୍କ ପାଖକୁ ଟିକେ ଯିବି। 2 ହାତରେ କାନ୍ଧରେ ଧରିକିରି ଠାକୁରଙ୍କୁ ଦର୍ଶନ କଲି, ଆଉ କିଛି ଦେଖାଯାଉନଥିଲା ମୋତେ। ଶେଷରେ ବଳରାମ ପାଖକୁ ଯାଇଛି, ସେ ପଣ୍ଡାଜୀ ବସିଥିଲେ, ସେଠି ତୁଳସୀ ଖଣ୍ଡେ ଦେଲେ, କହିଲେ କିଛି ହେବନି। ହଁ, ମୁଁ ଯେଉଁ ହାତଟା ବଙ୍କା ହେଇଥିଲା ସେହି ହାତରେ ମୁଁ ଖାଇକି ଜାଣିପାରିଲିନି, ହଠାତ୍ ସବୁ ମୋର ଠିକ୍ ହେଇଯାଇଛି, ଠିଆ ବି ହେଇପାରିଲି। ବଡ଼ ଆଶ୍ଚର୍ଯ୍ୟ ଜିନିଷ, ମୋତେ ସ୍ୱପ୍ନ ଭଳି ଲାଗୁଛି ଏବେ ମଧ୍ୟ। ଧନ୍ୟ ତୁମେ ଭକ୍ତ, ଆଉ ଧନ୍ୟ ତୁମ ଭକ୍ତି। ପ୍ରକୃତରେ କାଳିଆ ଠାକୁରଙ୍କ କୃପା ଯାହା ଉପରେ ରହିଛି ତାର ବା କଣ ଅସୁବିଧା ହେବ। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।